ମା, ଆପଣ ଟିକେ ଝିଅ ବିଷୟରେ ଟିକେ ଖାଲି କୁହନ୍ତୁ, ଯେଉଁଟାକି ଭିଡ଼ିଓଟା ଆମେ ଚେଷ୍ଟା କରିବୁ କି ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚାଇବା ପାଇଁ। ମୋ ନାଁ ପୂର୍ଣ୍ଣବାସୀ ସୁହୁଲା, ଝିଅ ନାଁ ଝିଲି ସୁହୁଲା। ଆଉ ଝିଅକୁ ମୋ ବସ୍ ବାଡ଼େଇଛି ଆଉ ମାସେ ହେଲାଣି। ଆଉ ତା କିଛି ଖର୍ଚ୍ଚ ଫର୍ଚ୍ଚ କିଛି ଦେଉନାହାନ୍ତି କି କେହି ଦେଖି ଆସୁନାହାନ୍ତି। ହେଲେ ସେଇ ଝିଅର ବହୁତ ଅସୁବିଧା ଅଛି ହେଇଛି। ଆଉ ସେ ଝିଅର ହାତ ବହୁତ ମାସ ବର୍ଷେ ଖଣ୍ଡେ ଭଲ ହେବ ବୋଲି ନାଇଁ ହୁଏ ବୋଲି କହୁଛନ୍ତି ଡକ୍ଟର। ଆଉ ଯଦି ସେଇ ଝିଅକୁ, ସେ ମୋ ଝିଅ ନାହିଁ, ପୁଅ ଥିଲା। ଆଉ ସେଇ ଝିଅ ଆମକୁ କାମ ବୁତା କରିକିରି ପୋଷୁଥିଲା, ଖର୍ଚ୍ଚ ଫର୍ଚ୍ଚ ସବୁ ଚଲାଉଥିଲା। ଆଉ ସେଇ ଝିଅ ଆଜି ହସ୍ପିଟାଲରେ, ମେଡ଼ିକାଲରେ ପଡ଼ି ରହିଛି। ଆଉ ଆପଣମାନେ ମାସେ ହେଲାଣି କେହି ବୁଝୁନାହାନ୍ତି କି ଶୁଣୁନାହାନ୍ତି କି କିଛି ଖର୍ଚ୍ଚ ଫର୍ଚ୍ଚ ଦେଉନାହାନ୍ତି। ଆମେ କେମିତି ଚଲିବୁ, କ'ଣ କରିବୁ, ଆମେ କିଛି ଜାଣିପାରୁନାହିଁ। ଆମ ହାତରେ ଟଙ୍କାଟିଏ ନାହିଁ। ସେଇ କଥା ଆପଣମାନଙ୍କ ପାଖରେ ରହିଲା, ସେ କଥା ଆପଣମାନେ ବୁଝନ୍ତୁ ଆଉ ଆମ କିଛି ହେଲ୍ପ କରନ୍ତୁ। ଆପଣମାନେ କିଛି ହେଲ୍ପ ନାଇଁ କଲେ ଆମେ କେମିତି ଚଲିବୁ? ଡକ୍ଟର କହୁଛନ୍ତି ଯେ 16 ତାରିଖକୁ ସର୍ଜରୀ ହେବ। ଆଉ ଆଗକୁ କେତେ ଦିନ, ବର୍ଷେ ଖଣ୍ଡେ ତାକୁ ଭଲ ହେବାକୁ କହୁଛନ୍ତି। କେତେ ଦିନ ହେବ, କେତେ ଦିନ ନାହିଁ, କ'ଣ ହେବ କ'ଣ ନାହିଁ, ସିଏ ବି ଜାଣିନାହିଁ। ସେ ହାତ କ'ଣ ହେବ କ'ଣ ନାହିଁ, ଆମେ ବି ଜାଣିନି କି ଡକ୍ଟର ବି ଜାଣିନି। ସେ କହୁଛନ୍ତି ଲାଗିବ ବର୍ଷେ ଖଣ୍ଡେ। କେତେ ଦିନ ଲାଗିବ, କ'ଣ ହେବ, ଏତିକି ଦିନ ଆମ ହାତରେ ଟଙ୍କାଟି ନାହିଁ, ପଇସାଟି ନାହିଁ, କେମିତି ଏବେ ଚଳିବୁ? ଆପଣ କେମିତି ଚଳିବା ପାଇଁ ଭାବୁଛନ୍ତି? ମାନେ କ'ଣ ମାଇଣ୍ଡରେ ରଖିଛନ୍ତି, କ'ଣ କିଛି? ଆମେ ମାଇଣ୍ଡରେ କ'ଣ ରଖିବୁ କି, ଆମ ହାତରେ କିଛି ଖର୍ଚ୍ଚ ନାହିଁ। ଆପଣମାନେ ଆମକୁ କିଛି ସହାୟତା କରନ୍ତୁ ଆଉ ସେ ଝିଅର କିଛି ସୁବିଧା କରନ୍ତୁ। ଆପଣ ସରକାରକୁ କ'ଣ ଅନୁରୋଧ ରଖିବେ? ସରକାରୀରେ କିଛି ଅନୁରୋଧ ରଖିବୁ ବୋଲେ, ଝିଅ ପାଇଁ କିଛି, ସେ ହାତରେ କିଛି କରିପାରିବ ନାହିଁ, ତାକୁ କିଛି ଚାକିରି ଖଣ୍ଡିଏ, ସରକାରୀ ଚାକିରି ଖଣ୍ଡିଏ ଦେବେ ଆଉ ଆମ ଖର୍ଚ୍ଚ ଫର୍ଚ୍ଚ ସବୁ ବହନ କରିବେ ଆଉ। ଠିକ୍ ଅଛି, ଧନ୍ୟବାଦ ମା।